ହନୁମାନଙ୍କର ଏହି ଶକ୍ତିଶାଳୀ ଗୁପ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଘରର ସବୁ ଦୁଃଖ କଷ୍ଟ ନିହାତି ଭାବରେ ଦୂର ହୋଇଯିବ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ବହୁତ ହିଁ ବଡ କଥା ବିଷୟରେ କହିବୁ, ଅର୍ଥାତ୍ ଆଜି ଆମେ ଆପଣମାନଙ୍କୁ ମହାବୀର ହନୁମାନଙ୍କର ବହୁତ ବଡ଼ ଚମତ୍କାରିତା ଗୁଣ ବିଷୟରେ କହିବା ପାଇଁ ଯାଉଛୁ। ଏହି ଚମତ୍କାର ପ୍ରାପ୍ତି କରିବାକୁ ଯଦି ଆପଣ ଚାହାନ୍ତି ତ ହନୁମାନଙ୍କର ଏ ମନ୍ତ୍ରକୁ ଜପିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଏହି କଳିଯୁଗ ହନୁମାନ ହେଉଛନ୍ତି ଆମର ଦେବତା, କାରଣ ତାଙ୍କୁ ଅମରତ୍ୱ ପ୍ରଦାନ ପ୍ରାପ୍ତ ହୋଇଥିଲା। ଏହା ସହିତ ସମସ୍ତ ଦେବତାଙ୍କ ବରଦାନ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଆଜିର ଏହି କଳିଯୁଗରେ ହନୁମାନଙ୍କୁ ହିଁ ଶ୍ରେଷ୍ଠ ଦେବତା ବୋଲି କୁହାଯାଏ। ତା ସହିତ ସେ ନିଜର ଭକ୍ତର ସମସ୍ତ ଦୁଃଖକୁ ଖୁବ୍ ଶୀଘ୍ର ଦୂର କରିଥାନ୍ତି। ଆପଣମାନେ ଜାଣିଛନ୍ତି କି ଥରେ ହନୁମାନ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଯାଇଥିଲେ, ଏହାପରେ ତାଙ୍କୁ ଇନ୍ଦ୍ରଙ୍କ ମାଡ଼ରେ ଅଚେତ ହୋଇଯାଇଥିଲେ। ପୁଅର ଏପରି ଅଚେତ ଅବସ୍ଥା ଦେଖି ପବନ ଦେବ ରାଗି ଯାଇ ବାୟୁ ଚଳାଚଳ ବନ୍ଦ କରିଦେଇଥିଲେ। ଏହାପରେ ବାୟୁ ବନ୍ଦ ହେଲା ପରେ ସମସ୍ତ ପ୍ରାଣୀମାନେ ସଙ୍କଟାପନ୍ନ ଅବସ୍ଥା ଦେଖି ସମସ୍ତେ ଆସି ସେହି ସ୍ଥାନରେ ପହଞ୍ଚିଲେ। ଏହାପରେ ହନୁମାନଙ୍କୁ ବହୁତ ବରଦାନ ପ୍ରାପ୍ତ ହୋଇଥିଲା। ଇନ୍ଦ୍ରର ବରଦାନ ଦେଇଥିଲେ କି ତାଙ୍କର ବଜ୍ର ତାଙ୍କୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ସୂର୍ଯ୍ୟଦେବଙ୍କ ବରଦାନରେ ସେ ତେଜ ପ୍ରକାଶ କରିବାର ବରଦାନ ପ୍ରାପ୍ତ ହୋଇଥିଲେ। କୁବେରଙ୍କ ବରଦାନ ଅନୁସାରେ ହନୁମାନ କେବେ ବି ବିଚଳିତ ହେବେ ନାହିଁ କି କେବେ କାହାକୁ ମଧ୍ୟ ଡରେଇବେ ନାହିଁ। ଆଉ ମହାଦେବ ତାଙ୍କୁ ଅଭୟତାର ବରଦାନ ପ୍ରଦାନ କରିଥିଲେ। ଏପରି ସମସ୍ତ ବରଦାନ ପ୍ରାପ୍ତ କରିଥିବା ହନୁମାନ କଳିଯୁଗରେ ବଡ଼ ଦେବତା ନାମରେ ପରିଚିତ। ହନୁମାନଙ୍କ ଜୀବନର ସମସ୍ତ କୀର୍ତ୍ତି ତୁଳସୀଦାସଙ୍କ ହନୁମାନ ଚାଳିଶାରେ ବର୍ଣ୍ଣିତ ହୋଇଛି। ତେଣୁ ଆପଣମାନେ ହନୁମାନ ଚାଳିଶା ପ୍ରତିଦିନ ପାଠ କରିବା ଉଚିତ। ଏହା ସହ ଯଦି ଏହି ଚାଳିଶାର ମୁଖ୍ୟ ଚଉତିଶା ଗୁଡ଼ିକୁ ମନେ ରଖିବେ ତେବେ ଆପଣଙ୍କୁ ଜୀବନରେ କୌଣସି ପ୍ରକାରର ବିପଦର ସାମ୍ନା କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା କ'ଣ ସେ ପାଞ୍ଚଟି ଚଉତିଶା। ନମ୍ବର ୱାନ୍, ଯଦି ଆପଣମାନେ କୌଣସି ପ୍ରକାରର ଜ୍ୱରରେ ଅଛନ୍ତି ବା ଭୂତ ପିଶାଚ କଥା ଆଦିକୁ ନେଇ ସର୍ବଦା ଡରୁଛନ୍ତି ତେବେ ହନୁମାନ ମନ୍ତ୍ରଙ୍କର ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଉଛି ଭୂତ ପିଶାଚ ନିକଟ ନେହିଁ ଆବେ ମହାବୀର ଯବ ନାମ ସୁନାବେ। ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନମ୍ବର ଦୁଇ, ପ୍ରତ୍ୟେକ ଘରର ବ୍ୟକ୍ତିମାନେ ସର୍ବଦା ରୋଜଗାର କରନ୍ତି କିନ୍ତୁ ପ୍ରାୟ ସବୁବେଳେ ରୋଗଗ୍ରସ୍ତରେ ଥାନ୍ତି। ତେଣୁ ଯଦି ଆପଣ ସବୁବେଳେ ରୋଗଗ୍ରସ୍ତରେ ହେଉଛନ୍ତି ତ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟାରେ ଜପ କରନ୍ତୁ। ମନ୍ତ୍ରଟି ହେଉଛି ନସଇ ରୋଗ ହରେ ସବ ପିରା ଜପତି ନିରନ୍ତର ହନୁମତ ବୀରା। ନମ୍ବର ତିନ, ଜୀବନରେ ଯଦି ଆପଣ ସବୁଠାରୁ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି ତ ଏ ମନ୍ତ୍ରର ଜପ କରନ୍ତୁ। ଅଷ୍ଟ ସିଦ୍ଧି ନୌ ନିଧିକେ ଦାତା ସର ଦିନି ଜାନକି ମାତା। ଏ ମନ୍ତ୍ରର ଆପଣମାନେ ଜପ କରିପାରିବେ। ନମ୍ବର ଚାର, ପିଲାମାନେ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ବୁଦ୍ଧି ଜ୍ଞାନକୁ ବଢ଼ାଇବା ପାଇଁ ଚାହୁଁଥିଲେ ହନୁମାନଙ୍କର ଏ ମନ୍ତ୍ରକୁ ଜପ କରନ୍ତୁ। ବିଦ୍ୟାବାନ ଗୁନିୟତି ଚତୁର ରାମ କାଜ କରିବେ କି ଆତିର। ଏ ମନ୍ତ୍ର ଆପଣମାନେ ନିହାତି ଜପ କରିପାରିବେ। ନମ୍ବର ପାଞ୍ଚ ବା ଶେଷ ମନ୍ତ୍ରଟି ହେଉଛି କିଛି ଅସୁବିଧାରେ ରହୁଥିଲେ ବା ଶତ୍ରୁ କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଏ ମନ୍ତ୍ରଟି ଆପଣ ଜପ କରନ୍ତୁ। ଭୂମ ରୂପ ଧରି ଅସୁର ସଂହାରେ ରାମ ଚନ୍ଦ୍ର କି କାଜ ସବାରେ। ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଆପଣ ହନୁମାନଙ୍କର ଏ ପାଞ୍ଚଟି ମନ୍ତ୍ରକୁ ଜପ କରିବେ ତ ଜୀବନର କୌଣସି ବି ଅସୁବିଧା ଆପଣଙ୍କ ସାମ୍ନାକୁ ଆସିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ହନୁମାନ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।